ଭାଇ ଦେଖିବା ଏତେ ପୁରୁଖା ନେତା ଆପଣ ଏତେ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ସବୁଠୁ ଭଲ ମୁଖ୍ୟମନ୍ତ୍ରୀ କିଏ? ଆପଣ 10ରୁ 10 କାହାକୁ ଦେବେ ମାର୍କ? ମୋ ଜୀବନରେ 61ରୁ ମୁଁ ସକ୍ରିୟ ରାଜନୀତି, 60ରୁ ମହତାଙ୍କ ସଂସ୍ପର୍ଶରେ ଆସିଲି। ତା ଭିତରେ ମୁଁ କାମ କରିଛି ବିଶ୍ୱନାଥ ଦାସ ବୁଢ଼ାଙ୍କ ସହିତ, ସଦାଶିବ ତ୍ରିପାଠୀ ବୁଢ଼ାଙ୍କ ସହିତ, ବିନା କାର୍ଯ୍ୟ ବୁଢ଼ାଙ୍କ ସହିତ। ଏ ତିନି ଏ ଯେଉଁ 3-4 ଜଣ ମୁଖ୍ୟମନ୍ତ୍ରୀ ଭାରି ଜେଣ୍ଟଲମ୍ୟାନ୍, ଭାରି ଭଦ୍ର, କିନ୍ତୁ ଭିଡ଼ୁକୁ ନୁହଁ, ସେମିତି କାମ କରୁନାହାନ୍ତି। ତାପରେ ମଝିରେ ଆଇଲି, କାମ କରିଛି ମୁଁ ନନ୍ଦିନୀ ଶତପଥୀଙ୍କ ସହିତ, ସେ ଟିକିଏ କାମକୁ ଶିଳ୍ପ ଟିକିଏ ଢେଙ୍କାନାଳ ଆରମ୍ଭ କରିଥିଲେ, ଚକବନ୍ଦୀ କରିଥିଲେ, ତାପରେ ସେ କାମକୁ ନୁହଁ। ତାପରେ ଆସିଲେ ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ କାମ କରିଛନ୍ତି। ପ୍ରଥମ କଲେ ହରେକୃଷ୍ଣ ମହତାବ, ଓଡ଼ିଶା ପାଇଁ ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ବିଜୁ ପଟ୍ଟନାୟକ ଟାଇମ୍ରେ କେବଳ ହେଇଛି ପାରାଦ୍ୱୀପ ବନ୍ଧ। ତାପରେ ସରିଗଲା, ୟା ଭିତରେ ନନ୍ଦିନୀ ଦେବୀ କିଛି ଚକବନ୍ଦୀ କରିଥିଲେ, ଇଣ୍ଡଷ୍ଟ୍ରି ଢେଙ୍କାନାଳ କରିଥିଲେ, ତାପରେ ସେ କାବି କାମକୁ ନୁହଁ। ତାପରେ ଆଇଲେ ଜାନକୀ ପଟ୍ଟନାୟକ, ଆଇରନ୍ ମ୍ୟାନ୍। ଓଡ଼ିଶାର ଯଦି ବିକାଶ କିଏ କରିଛି ଜାନକୀ ପଟ୍ଟନାୟକ। 1000 ଦିନ 1000 କୋଟି ଯାହା ଦେଖ ଚାରିଆଡ଼େ, ଏଇଠି ଦେଖ ଭୁବନେଶ୍ୱର, ଏଇ ଚନ୍ଦ୍ରଶେଖରପୁର, ଏଇ ଯେଉଁ କିଟ୍ ଫିଜ୍ ସବୁ ଦେଖୁଛ, ଏ ସାମ୍ପ ଫାମ୍ପ ସବୁ ଦେଖୁଛ, ହରେକୃଷ୍ଣ ଜାନକୀ ପଟ୍ଟନାୟକ ଦାନ। ତାପରେ ସେଠୁ ଚାଲିଲା ଆପଣଙ୍କର ରସୁଲଗଡ଼, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଯୁଆଡ଼େ ଦେଖିବ 17000 ଇଏ ମାନେ ଲିଫ୍ଟ ପଏଣ୍ଟ ଜାନକୀ ପଟ୍ଟନାୟକ ଓଡ଼ିଶାରେ ଚାଷ ପାଇଁ। 3500 MIP ଡ୍ୟାମ୍ କରିକିରି ସୁନାମ ଅର୍ଜନ କରିଛି ଆଜି କଳାହାଣ୍ଡି ବାସୁମତୀ ଚାଉଳ। ଜାନକୀ ପଟ୍ଟନାୟକ ଏ ହୋଟେଲ ଯେତେ ଦେଖୁଛ ହେଇଛି ତାରି ସମୟରେ, ଇଣ୍ଡଷ୍ଟ୍ରି ପଲିସିରେ ପୁରେଇ ସେ କାମ କରିଥିଲେ, ଏଡ଼ବଡ଼ ଯେଉଁ ଭୁବନେଶ୍ୱର ହେଇଛି ତାଙ୍କ ସମୟରେ। ତାପରେ ଆସିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପୁଳେ କାମ କରିଛି, 7ଟା କହିବା ଟାଉଟରି ପୁରେଇବାନି, କିଛି କାମ କରିଛି ଚାରିଆଡ଼େ, କିଛି କାମ କରିଛି, କେତେ ଗୁଡ଼ାଏ ମାନେ ସେମିତି କିଛି ଆଖି ଦୃଶିଆ କାମ କରିନି, ଗୁଡ଼ାଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ଗୁଡ଼ାଏ ଜମି ବିକ୍ରି କରିଦେଇଛି ନବୀନ ପଟ୍ଟନାୟକ ଇଡ଼କୋ ଜରିଆରେ, କିଛି କାମ କରିଛି। ତାପରେ ମୁଖ୍ୟମନ୍ତ୍ରୀ ହିସାବରେ ଯଦିଓ ନୁହଁ, ପାଣ୍ଡିଆନେ ଗୋଟେ ମୁଖ୍ୟ ହିସାବରେ ଗଲାଣି, କାରଣ ନବୀନ ବାବୁ ତା ତଳେ, ପାଣ୍ଡିଆରେ କିଛି କାମ କରିଛି, ଯେଉଁଠି ଯେଉଁଠି ମନ୍ଦକ ପକେଇ ଦେଇଛି, ଏ ମନ୍ଦିରକୁ 5000, ଏ ଏଠେ କି 20000, ଏଠେ କି 30000, ଏ କଲେଜକୁ 2000, ଏ 20000, ଇଭିନ୍ କି ଏଇ ଯେଉଁ ଆମର ଓମ୍ ଶାନ୍ତି 120000, ମାନେ 120 କୋଟି, ଆଉ ମୋତେ ବି ଦେଇଛି ଜଟଣୀ ୱାଟର୍ ସପ୍ଲାଇ 750 କୋଟି। ପାଣ୍ଡିଆନ ବି ପୁଳେ କାମ କରିଛି, ତେଲ ଫେଲ ମାରିଆର ନାହିଁ କରିଛି, ୟାପରେ କ'ଣ ଆମର ସେ ମୁଣ୍ଡି ନବୀନ ପଟ୍ଟନାୟକ ଏଇନା ମୁଣ୍ଡି ନା, ଆଉ ତେଣୁ ନବୀନ ପଟ୍ଟନାୟକ ନାଁରେ ସେ ଯିବ, ତେଣୁ ଏଇ କାମ ନହେଲେ ଅନ୍ୟ ସେମିତି କିଛି ହେଇନି। ଯାହା କରିଛି ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ପାରାଦ୍ୱୀପ, ଆଉ ନନ୍ଦିନୀ ଦେବୀ କିଛି କରିଥିଲେ, ନୀଳମଣି ରାଉତରାୟ ସହିତ କାମ କରିଛି, ବଢ଼ିଆ ଲୋକ। ଆମେ ଏକାବର କଲେଜକୁ ଜମି ନେଇଛୁ 15 ଏକର, ନୀଳମଣି ରାଉତରାୟ ଦେଇଛନ୍ତି। ଜାନକୀ ପଟ୍ଟନାୟକ ମୋତେ ଦେଇଛି 40ଟା ହାଇସ୍କୁଲକୁ ଜମି ଭୁବନେଶ୍ୱର ଜଟଣୀରେ,